ମୁଁ ଡାକ୍ତର ବୀରକିଶୋର ପରିଡ଼ା ଶିକ୍ଷା ଓ ଅନୁସନ୍ଧାନ ବିଶ୍ୱବିଦ୍ୟାଳୟ ଅଧୀନସ୍ଥ ପ୍ରାଣୀ ଚିକିତ୍ସା ଓ ପ୍ରାଣୀପାଳନ ପ୍ରତିଷ୍ଠାନର ସହକାରୀ ଅଧ୍ୟାପକ ଭାବେ କାର୍ଯ୍ୟରତ। ଆନିମାଲ୍ ହେଲ୍ପଲାଇନ୍ କ'ଣ ହେଉଛି ଯେଉଁ ବୁଲା ଗାଈ ଗୋରୁ କୁକୁର ଯେଉଁ କ୍ଷତବ୍ୟକ୍ତ ହେଉଛନ୍ତି ତା'ର ସୁରକ୍ଷା ଦେବା ପାଇଁ ଯଦି କେଉଁଠି ଖଣ୍ଡିଆ ଖାବରା କେଉଁଠି ଆକ୍ସିଡେଣ୍ଟ ହେଲା କି ରୋଗରେ ଛଟପଟ ହେଉଛି, ଯେଉଁମାନେ ଆନିମାଲ୍ ଲଭର୍ ଅଛନ୍ତି ସେମାନେ ଖବର ଦେଉଛନ୍ତି 1962କୁ। ଏ 1962କୁ ଯଦି ଆମେ ଟେଲିଫୋନ୍ କରିବା ତାହେଲେ ଆନିମାଲ୍ ହେଲ୍ପଲାଇନ୍ ଆମ୍ବୁଲାନ୍ସ ଭଳିଆ ଆସି ପହଞ୍ଚିବେ, ସେମାନଙ୍କର ଚିକିତ୍ସା ସେବା ତୁରନ୍ତ ଯୋଗାଇ ଦେଉଛନ୍ତି। ସେ ବ୍ୟବସ୍ଥା ମଧ୍ୟ ସରକାର କରିଛନ୍ତି। ଆଉ ଗୋଟେ ହେଉଛି ଚାଷୀମାନଙ୍କ ପାଇଁ ଯେଉଁ ପ୍ରାଣୀପାଳକମାନେ ପରାମର୍ଶ ପାଇଁ ତା ପାଇଁ ମଧ୍ୟ ବ୍ୟବସ୍ଥା କରିଛନ୍ତି। ସେଟା ହେଉଛି ଆମର ଯେଉଁଟା ଟେଲିଭେଟନାରୀ ସର୍ଭିସ୍ 1962 ହେଉ 155333 ହେଉ, ଏଇ ନମ୍ବରକୁ ଫୋନ୍ କଲେ ଆମର ବିଶେଷଜ୍ଞ ଯେଉଁ ଦଳ ଅଛନ୍ତି, ଯେଉଁ ବୁଲା କୁକୁର ପେଲେଇ ବା ଆମର ବିଭିନ୍ନ ମାନେ ଗୋମାତା ବାହାରେ ବୁଲୁଛନ୍ତି ତାହାର ଚିକିତ୍ସା ଦେବା ପାଇଁ ସେ ମଧ୍ୟ ପରାମର୍ଶ କରୁଛନ୍ତି। ଯେଉଁମାନେ ପ୍ରାଣୀ ପାଳନ ପାଇଁ କିଛି ମତାମତ ଚାହୁଁଛନ୍ତି ସେମାନେ ମଧ୍ୟ ସେ ପରାମର୍ଶ ଦେଉଛନ୍ତି। ଏ ବୁଲା କୁକୁରଙ୍କ ସଂଖ୍ୟା ବଢ଼ିଗଲାଣି। ତାକୁ କମାଇବା ପାଇଁ ଜଳାନ୍ତକ ରୋଗରୁ ମୁକ୍ତ ରଖିବା ପାଇଁ ସରକାର ABC ପ୍ରୋଗ୍ରାମ ଆନିମାଲ୍ ବାର୍ଥ କଣ୍ଟ୍ରୋଲ ବା ବୁଲା କୁକୁରଙ୍କ ଜନ୍ମ ନିୟନ୍ତ୍ରଣ ଅସ୍ତ୍ରୋପଚାର ଯୋଜନା କରିଛନ୍ତି, ଯାହାଫଳରେ ସେହି କାର୍ଯ୍ୟକ୍ରମ ଅଦ୍ୟାବଧି ଚାଲିଛି। ଆମ ଯେଉଁ ବାହାରେ ବୁଲୁଛନ୍ତି କୁକୁର ତାକୁ ଆଣିକି ଆମେ ଷ୍ଟେରିଲାଇଜେସନ୍ କରୁଛୁ, ବନ୍ଧ୍ୟାକରଣ କରୁଛୁ, ଯାହାଫଳରେ ସେଠି ଗୋଟିଏ ସଫଳ କାର୍ଯ୍ୟକ୍ରମ ରହିଛି। ଏଇଭଳି ଭାବେ ପ୍ରାଣୀ କଲ୍ୟାଣ ପାଇଁ ଅନେକ କଥା ରହିଛି। ତେଣୁକରି ମୋଟ ଉପରେ ଏଇ ପ୍ରାଣୀ କଲ୍ୟାଣ ଉପରେ ଶେଷରେ ମୁଁ ଟିକେ କହିଦେବା ପାଇଁ ଚାହେଁ, ଯେଉଁ ଆଦର୍ଶ ଗୋପାଳ ମାନେ ଗୋଶାଳା ରହିଛି, ଆଦର୍ଶ ଗୋଶାଳା ହେଉ ଯେକୌଣସି ସେଥିରେ ରହିଥିବା କର୍ମକର୍ତ୍ତା ତାଙ୍କୁ ଯେଉଁ ଗୋମୂତ୍ର ଆଉ ଗୋବର ଗୋମଳ ଯେଉଁ ତାକୁ ବ୍ୟବହାର କରି କେମିତି କୀଟନାଶକ ଔଷଧ ହେବ, ବିଭିନ୍ନ ଔଷଧ ତିଆରି ହେବ, ଜୈବିକ ଖତ ହେବ, ଜିଆ ଖତ ହେବ, ଗୋବର ଗ୍ୟାସ୍ ହେବ, ସେଥିପାଇଁ ସରକାର ଲେଭେଲ୍ ହେଉ ବେସରକାରୀ ଲେଭେଲ୍ ହେଉ ବ୍ୟାପକ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଗ୍ରହଣ କରାଯିବା ଉଚିତ। ଦୁଇରେ ଯେଉଁ ବୁଲା କୁକୁର ସବୁ ରହିଛନ୍ତି ତାଙ୍କୁ ଯେଉଁ ଜାଗାରେ ରହିଛନ୍ତି ସେଇ ଜାଗାରେ ତାକୁ ସେଇଠି ରଖନ୍ତୁ। ସେଇଠି ଦରକାର ପଡ଼ିଲେ ଗୋଟେ ଜାଗାରୁ ଖୁଆଡ଼ା କରି ବିଭିନ୍ନ ସେଇ ବୁଲା କୁକୁର ରଖିପାରିବେ ସେ ନିଜ ଅଞ୍ଚଳରେ। ଏବଂ ତାକୁ ତାଙ୍କର ସଂଖ୍ୟା କମାଇବା ପାଇଁ ଆମେ ଜନ୍ମ ନିୟନ୍ତ୍ରଣ ଅସ୍ତ୍ରୋପଚାର କରିବା ଏବଂ ତାଙ୍କୁ ଆଣ୍ଟି ରାବିଜ୍ ଭ୍ୟାକ୍ସିନ୍ ଦେବା ଜଳାନ୍ତକ ରୋଗ ବିରୁଦ୍ଧରେ, ଯାହାଫଳରେ ଜଳାନ୍ତକ ରୋଗ ଧୀରେ ଧୀରେ ଆମ ରାଜ୍ୟ ଦେଶରେ କମିଯିବ, ଆମ ଲୋକମାନେ ସୁରକ୍ଷିତ ରହିବେ। ତୃତୀୟରେ ଆପଣଙ୍କର ଏ ଯେଉଁ ଗୋଶାଳା ରହିଛି ସେଠି ସବୁ ଆମେ ଆଡପ୍ଟ ପୋଷ୍ୟ ଗାଈ ବା ଷଣ୍ଢ ରହିଛି, ତା'ର କେମିତି ଖାଦ୍ୟ ପାଇଁ ଯତ୍ନ ନେବା, ସେଠି ଘାସ ଚାଷ କେମିତି ହେବ, ସେଠି ଲୋକମାନେ ତାଙ୍କର ନିଜ ନିଜ ଗାଈକି ଚିହ୍ନଟ କରିକି ତାକୁ ପୋଷ୍ୟ ପ୍ରାଣୀ ଭାବେ ତାକୁ ଗ୍ରହଣ କରିବା। ଏବଂ ଆମର ଯେଉଁମାନେ ବଦାନ୍ୟ ବ୍ୟକ୍ତିମାନେ ଅଛନ୍ତି ଗୋଶାଳାକୁ ଆଉ ଜୀବ ନିଷ୍ଠୁରତା ଯେଉଁ ସମିତି ଅଛି ତାକୁ ମଧ୍ୟ ଚାହିଁଲେ ସେମାନେ ମଧ୍ୟ କିଛି ଆର୍ଥିକ ସହାୟତା ଦେଇପାରିଲେ ବେଶ ଭଲ ହେବ। ଆପଣଙ୍କର ପ୍ରାଣୀମାନଙ୍କୁ ଛାଇ ଜାଗାରେ ରଖିବା ପାଇଁ ଖରାଦିନେ ସୁରକ୍ଷା ଦେବା ପାଇଁ ଗୁହାଳ ଚାରିପଟେ ଗୋଶାଳା ଚାରିପଟେ ବ୍ୟାପକ ବୃକ୍ଷରୋପଣ ଗଛ ସବୁ ଗଛ ଛାଇ ସୃଷ୍ଟି କରୁଥିବା ଗଛ ତାକୁ ନିହାତି ଲଗାଇବା ଦରକାର। ତେଣୁକରି ଯାହାଫଳରେ ସେ ପରିବେଶଟା ଶୀତଳ ରହିଲେ ସେମାନେ ବେଶ ଆରାମ ରହିପାରିବେ। ନେକ୍ସଟ ହେଲା ଆପଣଙ୍କର ଯେଉଁ ବ୍ୟବହାର ପଲିଥିନ୍ ବ୍ୟବହାର, ସେ ପଲିଥିନ୍ ବ୍ୟବହାର ତାକୁ ବର୍ଜନ କରିବା ଦରକାର। ଯେଉଁମାନେ ପଲିଥିନ୍ରେ ଖାଦ୍ୟ ଆଣୁଛନ୍ତି ବା ଯେକୌଣସି ଜିନିଷ ଆଣୁଛନ୍ତି ଟିକେ ଟିକେ ରହିଯାଉଛି ତାକୁ ବାହାରେ ଫିଙ୍ଗା ଯାଉଛି। ଆମର ଯେଉଁ ବୁଲା ପ୍ରାଣୀ ବା ଆମର ଗୃହପାଳିତ ପ୍ରାଣୀ ଘାସ ଚରିବା ସମୟରେ ସହରାଞ୍ଚଳରେ ସେଗୁଡ଼ିକ ଖାଇ ପେଟ ଫୁଲଉଛି, ତାଙ୍କ ପାକସ୍ଥଳୀ ଜାମ୍ ହେଉଛି, ମୃତ୍ୟୁ ମୁଖରେ ପଡ଼ୁଛନ୍ତି। ବସ୍ତା ବସ୍ତା ବହୁତ ଅଖା ବାହାରୁଛି ବା ସେଥିରେ ପଲିଥିନ୍ ବାହାରୁଛି। ତେଣୁକରି ଆପଣମାନେ ବିଭିନ୍ନ ଟେଲିଭିଜନ ବା ଆମର ବିଭିନ୍ନ ଗଣମାଧ୍ୟମ ଜରିଆରେ ଆପଣ ନିଶ୍ଚିତ ସେଗୁଡ଼ା ପଢ଼ୁଥିବେ, ଖବରକାଗଜରେ ଜାଣୁଥିବେ ଯେ ପ୍ରାଣୀମାନଙ୍କ ଠାରେ କେତେ ଜରି ବାହାରିଛି, କେତେ ହେଇଛି।
ପୁରା ପ୍ୟାକ୍ ହେଇଯାଉଛି। ତେଣୁ ପଲିଥିନ୍ ବର୍ଜନ ତାକୁ ମଧ୍ୟ ଗ୍ରହଣ କରିବେ। ଆମର ଯେଉଁ ଲୋକମାନେ ଅଛନ୍ତି ଆମେ ସ୍କୁଲ ସ୍ତରରେ ପିଲାମାନଙ୍କୁ ସେମାନଙ୍କୁ ଶିକ୍ଷା ଦେବା ଦରକାର ଯେ ଜୀବମାନଙ୍କ ପ୍ରତି ତାଙ୍କର କ'ଣ ଦାୟିତ୍ୱ ରହିଛି, ଆମର କେମିତି ତାକୁ ସ୍ନେହ ଶ୍ରଦ୍ଧା ଦୟାଭାବ ପ୍ରଦର୍ଶନ କରିବା ଏବଂ ତାଙ୍କ ପ୍ରତି ତାଙ୍କଠାରୁ ଆମେ ଦୁଗ୍ଧ ମାଂସ ଅଣ୍ଡା ତାଙ୍କ ଯତ୍ନ ନେଲେ ଆମେ କେମିତି ପାଇବା, ଆମର ପୁଷ୍ଟିହୀନତା ଦୂର ହେବ ଏବଂ ଆମର ସମାଜର ମଙ୍ଗଳ ହେବ। ତାଙ୍କ ପ୍ରତି ଦୟାଶୀଳ ମନୋଭାବ ରହିଲେ ତାଙ୍କ ମନରେ ଗୋଟେ ମାନସିକ ସ୍ତରରେ ଗୋଟେ ଭଲ ମିଜାଜ ସୃଷ୍ଟି ହେବ ଏବଂ ସେମାନେ ମଧ୍ୟ ଗୋଟେ ଭଲ ମଣିଷ ହେଇ ବାହାରିବେ। ତେଣୁକରି ତା ପ୍ରତି ସ୍କୁଲ ସ୍ତରରେ ବା କଲେଜ ସ୍ତରରେ ମଧ୍ୟ ଶିକ୍ଷା ବ୍ୟବସ୍ଥାରେ ଏଇ ଜୀବ ଦୟା ବା ଜୀବ ନିଷ୍ଠୁରତା ପରିହାର ଉପରେ ତାକୁ ମଧ୍ୟ ବ୍ୟବସ୍ଥା ରହିବା ଦରକାର। ନେକ୍ସଟ ହେଉଛି ଯେଉଁ ପ୍ରାଣୀ ପାଳନ ଯେଉଁ ଜୀବ ନିଷ୍ଠୁରତା ପରିହାର ପାଇଁ ଯେଉଁ ଗୋବଧ ଆଇନ 1960 ଆକ୍ଟ 1966 ଆଉ 1960ର ଯେଉଁ ଆକ୍ଟ ଯେଉଁ ଅଛି ଜୀବ ନିଷ୍ଠୁରତା ପରିହାର, ୱାଇଲ୍ଡ ଲାଇଫ୍ ପ୍ରୋଟେକ୍ସନ୍ ଆକ୍ଟ ବନ୍ୟପ୍ରାଣୀ ସୁରକ୍ଷା ଆଇନ 1972, ବୁଲା କୁକୁରଙ୍କ ଜନ୍ମ ନିୟନ୍ତ୍ରଣ ଅସ୍ତ୍ରୋପଚାର 2001 ଏବଂ ଟ୍ରାନ୍ସପୋର୍ଟ ଅଫ୍ ଆନିମଲ୍ସ ଏସବୁ ଯେଉଁ ରହିଛି 2001ର ତାକୁ ସବୁ ଯଥାବିଧି ଭାବେ ପାଳନ କରିବା ଦରକାର। ଯେଉଁଟାକି 1879 ମସିହାର ଯେଉଁଟା ଭାରତୀୟ ପିଙ୍ଗଳ ଧାରା 428-29 ତାକୁ ଜାଣିଶୁଣି ହତ୍ୟା କରିବା ବା ମାରିବା ବା ତାକୁ କ୍ଷତିକାରକ ଔଷଧ ଦେବା ଅକ୍ସିଟୋସିନ୍ ବ୍ୟବହାର କରିବା ତା ପାଇଁ ଏ ଦଣ୍ଡ ବିଧାନ ରହିଛି। ତେଣୁକରି ବହୁତ ଗୁଡ଼ିଏ ଦଣ୍ଡ ରହିଛି ଯେଉଁଟାକି ତା'ର ଏନଫୋର୍ସମେଣ୍ଟ ତାକୁ ପ୍ରୟୋଗ କରିବା ନିହାତି ଆବଶ୍ୟକ। ସେଥିପାଇଁ ଆଇନ ବିଭାଗରେ ତତ୍ପରତା ପ୍ରକାଶ ପାଇବା ଦରକାର, ଆମର ଜିଲ୍ଲା ପ୍ରଶାସନରେ ତତ୍ପରତା ରହିବା ଦରକାର, ସମସ୍ତଙ୍କ ଦାୟିତ୍ୱ କିଛି ରହିଛି। ତେଣୁକରି ସେମାନଙ୍କୁ ଗୋଟେ ପୁସ୍ତକ ଯଦି ଆମେ ଆଇନ ଏଇ ଯେଉଁ ପ୍ରାଣୀମାନଙ୍କ ସୁରକ୍ଷା ପାଇଁ ଯଦି ତାଙ୍କ ପୁସ୍ତକ ଯଦି ଆମେ ସରକାରଙ୍କ ତରଫରୁ ବା ବେସରକାରୀ ଅନୁଷ୍ଠାନ ତରଫରୁ ତାକୁ ଛପେଇ ସରକାରଙ୍କ ଯେଉଁ ବହି ସବୁ ପୁସ୍ତିକା ରହିଛି ଆମ ପ୍ରଶାସନିକ ସ୍ତରରେ ଆମେ ଦେବା, SP ଆମର ଜିଲ୍ଲାପାଳ ସମସ୍ତଙ୍କୁ ଆମେ ତାକୁ ସବୁ ବାଣ୍ଟିବା, ଦେଖିବା ସେମାନେ ସେଇ ନିୟମ କାନୁନକୁ ଅନୁସରଣ କରି ନିଶ୍ଚିତ ତା ସୁରକ୍ଷା ପ୍ରଦାନ ପାଇଁ ଚେଷ୍ଟା କରିବେ, ଏଥିରେ ସନ୍ଦେହ ନାହିଁ। ତେଣୁକରି ଏ ସହିତ ଆମର ବିଭିନ୍ନ ଯେଉଁ କାର୍ଯ୍ୟକ୍ରମ ବାହାରେ ସବୁ କରାଯାଉଛି ସେଥିରେ ସ୍ୱେଚ୍ଛାସେବୀ ଅନୁଷ୍ଠାନ ମଧ୍ୟ ରହୁଛନ୍ତି ଆଉ ଯୁବ ଗୋଷ୍ଠୀ ମଧ୍ୟ ରହିଛନ୍ତି। ତେଣୁକରି ଏଇ ଯେଉଁ ପ୍ରାଣୀ ପାଳନ ଓ ପ୍ରାଣୀ କଲ୍ୟାଣ ଯେଉଁ ସଚେତନତା ଯେଉଁ ମାସ ହେଇଛି ବ୍ୟାପକ ତା'ର ପ୍ରଚାର ପ୍ରସାର କରିବା ନିହାତି ଆବଶ୍ୟକ। ଯଦି ଏହିସବୁ କାର୍ଯ୍ୟକ୍ରମ ରହିବ ଆପଣ ବହୁତ ସମାଜର ମଙ୍ଗଳ ହେବ। ଗୋଟିଏ ପ୍ରାଣୀମାନେ ଦେଖନ୍ତୁ ଯେଉଁ ପୋଷା ପକ୍ଷୀ ମାନେ ବିଲେଇଟିଏ ହେଉ କୁକୁରଟିଏ ହେଉ, ଆଜିକାଲି ଯେଉଁ ଜଏଣ୍ଟ ଫ୍ୟାମିଲି ଥିଲା ବର୍ତ୍ତମାନ ସିମ୍ପଲ୍ ଫ୍ୟାମିଲିରେ ଆପଣଙ୍କର ଯେଉଁ ଲୋକମାନେ ଘରେ ନାହାନ୍ତି, ବାପା ମା ରହୁଛନ୍ତି ବା ଗୋଟେ ପିଲା ମଣିଷ ଏମିତି ଅଛନ୍ତି, ସେଠି ବିଲେଇ ଆଉ କୁକୁର ତାଙ୍କର ସହଚର ସାଥୀ ଭାବେ ସେଇଟା ଗ୍ରହଣ କରାଯାଉଛି, ଯାହାଫଳରେ ତାଙ୍କର ମାନସିକ ସ୍ତରରେ ଆନନ୍ଦ ମିଳୁଛି ଏବଂ ଗୋଟିଏ ପରିବାରର ଗୋଟେ ସଦସ୍ୟ ଭାବେ ସେମାନେ ମଧ୍ୟ ଚଳୁଛନ୍ତି। ତେଣୁକରି ଆମର ହାର୍ଟ ବ୍ଲଡ଼ ପ୍ରେସର ଇଏ ମଧ୍ୟ ତାର ମଧ୍ୟ ମାନେ କମେଇବାରେ ଏଇ ପୋଷା ପ୍ରାଣୀମାନେ ଯଥେଷ୍ଟ ସାହାଯ୍ୟ କରୁଛନ୍ତି। ତେବେ ଆସନ୍ତୁ ନା ସମସ୍ତେ ହାତ ମିଳାଇ ଆମେ ଏଇ ପ୍ରାଣୀ ପାଳନ ଓ ପ୍ରାଣୀ କଲ୍ୟାଣ ଯେଉଁ ସଚେତନତା ମାସ ସୃଷ୍ଟି ହେଇଛି ସେଥିରେ ଆମେ ସମସ୍ତେ ସହଭାଗିତା ହୋଇ ଆମର ଏହି କାର୍ଯ୍ୟକ୍ରମକୁ ଆହୁରି ଆଗେଇ ନେବା, ଯାହାଫଳରେ ପ୍ରାଣୀ ମଙ୍ଗଳ ବା ଜୀବମଙ୍ଗଳ ଜୀବମାନଙ୍କ ମଙ୍ଗଳ ସାଧିତ ହେଲେ ନିଶ୍ଚିତ ଆମର ଜନସମାଜ ଆମ ସମାଜର ମଙ୍ଗଳ ସାଧିତ ହୋଇପାରିବ, ଏଥିରେ ସନ୍ଦେହ ନାହିଁ। ଧନ୍ୟବାଦ।